ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଏସ୍ଏସ୍ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି ଶ୍ରମିକ ଦିବସ କ'ଣ ଏବଂ ଏହା କାହିଁକି ପାଳନ କରାଯାଏ। ଶ୍ରମିକ କହିଲେ କେବଳ ଗରିବ ଦିନ ମଜୁରିଆଙ୍କୁ ବୁଝାଇ ନଥାଏ। ପ୍ରତିଟି ସଫଳତାପୂର୍ଣ୍ଣ କାର୍ଯ୍ୟର ମୂଳ ଏକକ ହେଉଛନ୍ତି ଶ୍ରମିକ। ଜଣେ ଇଟା ବାଲି ବୋହୁଥିବା ବ୍ୟକ୍ତିଠାରୁ ଆରମ୍ଭ କରି ଅଫିସରେ ଫାଇଲର ବୋଝ ସମ୍ଭାଳୁଥିବା ବ୍ୟକ୍ତି, ସମସ୍ତେ ଏହି ଶ୍ରମିକ ଶ୍ରେଣୀର ଅନ୍ତର୍ଭୁକ୍ତ। ପ୍ରତ୍ୟେକ ବ୍ୟକ୍ତି ଯିଏକି ନିଜର ପରିଶ୍ରମ ବିନିଯୋଗ କରି କୌଣସି ସଂସ୍ଥା ବା ଅନୁଷ୍ଠାନରୁ ପଇସା ରୋଜଗାର କରିଥାଏ, ତାକୁ ଶ୍ରମିକ କୁହାଯାଏ। ଜଣେ ସ୍କଟିଶ ଅର୍ଥନୀତିଜ୍ଞ ଆଡାମ ସ୍ମିଥଙ୍କ ମତରେ ଦୁନିଆର ସମସ୍ତ ସମ୍ପଦକୁ ବାସ୍ତବ ରୂପରେ ସୁନା କିମ୍ବା ରୂପା ନୁହେଁ, ମାତ୍ର ଶ୍ରମିକମାନଙ୍କର ପରିଶ୍ରମ ଦ୍ୱାରା କିଣାଯାଇପାରିବ। କ'ଣ ଗୋଟିଏ ଶ୍ରମିକର ଅନ୍ୟର ସେବା କରିବା ଛଡ଼ା ଅନ୍ୟ କୌଣସି ଭୂମିକା ନାହିଁ? କ'ଣ ଆମ ସମାଜରେ ସେମାନଙ୍କର ପ୍ରତି କୌଣସି ନୈତିକତାମୂଳକ କର୍ତ୍ତବ୍ୟ ନାହିଁ? ଏହି ସମସ୍ତ କଥାକୁ କେନ୍ଦ୍ର କରି ପ୍ରତିବର୍ଷ ଅନ୍ତରାଷ୍ଟ୍ରୀୟ ଶ୍ରମିକ ଦିବସ ମେ ମାସ 1 ତାରିଖ ଦିନ ପାଳନ କରାଯାଏ। ଏହାକୁ ଇଂରାଜୀରେ ଇଣ୍ଟରନ୍ୟାସନାଲ ଲେବର ଡେ ବା ଇଣ୍ଟରନ୍ୟାସନାଲ ୱାର୍କର୍ସ ଡେ ବା ଲେବର୍ସ ଡେ ବୋଲି କୁହାଯାଏ। ଏହାକୁ ମଧ୍ୟ ଆମେ ମଇ ଦିବସ ବୋଲି କହିଥାଉ। ଏହି ଦିନ ଦେଶର ସମସ୍ତ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନଗୁଡ଼ିକରେ ଛୁଟି ଘୋଷଣା କରାଯାଇଥାଏ। କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱର 80ଟି ଦେଶରେ ଏହି ଦିନ ରାଷ୍ଟ୍ରୀୟ ଛୁଟି ହୋଇଥାଏ। ଆମେ ସମସ୍ତେ ଜାଣିଛୁ ଯେ ଜଣେ ଶ୍ରମିକ ନିଜ ପରିଶ୍ରମ ବଦଳରେ କିଛି ନ୍ୟୁନତମ ପାରିଶ୍ରମିକ ପାଇଥାଏ। ତେଣୁ ଆନ୍ତର୍ଜାତିକ ଶ୍ରମିକ ସଂଗଠନକୁ ପ୍ରୋତ୍ସାହିତ କରିବା ପାଇଁ ଶ୍ରମିକ ଦିବସ ପାଳନ କରାଯାଏ। ଏହି ଭିଡିଓରେ ଶ୍ରମିକ ଦିବସର ଇତିହାସ ଏବଂ ଏହା କେବେଠାରୁ ଆରମ୍ଭ ହେଲା, ସେ ବିଷୟରେ ଆପଣମାନେ ଜାଣିବାକୁ ପାଇବେ। ତେବେ ଚାଲନ୍ତୁ ଜାଣିନେବା ଭାରତରେ କେବେ ଆରମ୍ଭ ହେଲା ଶ୍ରମିକ ଦିବସ। ଆମ ଦେଶ ଭାରତରେ ଶ୍ରମିକ ଦିବସ ଶ୍ରମିକମାନଙ୍କୁ ସମ୍ମାନ ଜଣାଇବା ପାଇଁ ପାଳନ କରାଯାଏ। ସର୍ବପ୍ରଥମେ 1923 ମସିହା ମେ ମାସ 1 ତାରିଖ ଦିନ ଭାରତୀୟ ଶ୍ରମିକ କୃଷକ ପାର୍ଟିର ନେତା ସିଙ୍ଗାରାବେଲୁ ଚେଟ୍ଟିଆରଙ୍କ ଦ୍ୱାରା ମାଦ୍ରାସଠାରେ ଶ୍ରମିକ ଦିବସ ପାଳନ ହୋଇଥିଲା। ସେତେବେଳେ ଶ୍ରମିକମାନେ ଏହାକୁ ମାଦ୍ରାସ ଦିବସ ରୂପେ ପାଳନ କରୁଥିଲେ। ଶ୍ରମିକ ଦିବସର ଇତିହାସ। ଆନ୍ତର୍ଜାତିକ ସ୍ତରରେ ଶ୍ରମିକ ଦିବସର ଆରମ୍ଭ 1886 ମସିହା ମେ ମାସ 1 ତାରିଖରେ ହୋଇଥିଲା। ଆମେରିକାର ଶ୍ରମିକମାନେ ଏକତ୍ରିତ ହୋଇ ନିଷ୍ପତ୍ତି ନେଲେ କି ସେମାନେ ଦୈନିକ 8 ଘଣ୍ଟାରୁ ଅଧିକ କାମ କରିବେ ନାହିଁ ଏବଂ ସେଥିପାଇଁ ସେମାନେ ଅନଶନ କରିଲେ। ଏହି ସମୟରେ ଚିକାଗୋର ହେ ମାର୍କେଟରେ ଏକ ବୋମା ବିସ୍ଫୋରଣ ହେଲା ଏବଂ ପରିସ୍ଥିତିକୁ ସମ୍ଭାଳିବାକୁ ଯାଇ ସ୍ଥାନୀୟ ପୋଲିସ ଶ୍ରମିକଙ୍କ ଉପରେ ଗୁଳି ଚାଳନା କରିଲେ। ଫଳରେ 100ରୁ ଅଧିକ ଶ୍ରମିକ ଆହତ ହେଲେ ଏବଂ କିଛି ଶ୍ରମିକ ପ୍ରାଣ ମଧ୍ୟ ହରାଇଲେ। ଏହି ଘଟଣା ସେତେବେଳେ ସମଗ୍ର ବିଶ୍ୱରେ ଏକ କ୍ରୋଧର ବାତାବରଣ ସୃଷ୍ଟି କରିଥିଲା। ପରବର୍ତ୍ତୀ ସମୟରେ 1889 ମସିହାରେ ପ୍ୟାରିସରେ ଆନ୍ତର୍ଜାତିକ ମହାସଭାର ଦ୍ୱିତୀୟ ବୈଠକରେ ଗୋଟିଏ ପ୍ରସ୍ତାବ ରଖାଗଲା କି ହେ ମାର୍କେଟରେ ମୃତ ଶ୍ରମିକ ସ୍ମୃତିରେ ମେ ମାସର 1 ତାରିଖକୁ ଆନ୍ତର୍ଜାତିକ ଶ୍ରମିକ ଦିବସ ରୂପେ ପାଳନ କରାଯାଉ। ସେବେଠାରୁ ବିଶ୍ୱର 80ଟି ଦେଶରେ ଏହାକୁ ରାଷ୍ଟ୍ରୀୟ ଛୁଟି ଭାବେ ପାଳନ କରାଯାଉଛି। ଶ୍ରମିକମାନେ ହେଉଛନ୍ତି ଆମ ସମାଜର ଏପରି ଏକ ଅଭିନ୍ନ ଅଙ୍ଗ, ଯିଏକି ଆମ ସମାଜକୁ ମଜବୁତ ଏବଂ ପରିପକ୍ୱ କରିବା ସହ ଏହାକୁ ସଫଳତାର ଦିଗ ଦେଖାଇଥାଏ। ଆନ୍ତରାଷ୍ଟ୍ରୀୟ ଶ୍ରମିକ ଦିବସ ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ।